ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଥମୁନି କରୋନା ସଂକ୍ରମଣ, ପଶ୍ଚିମବଙ୍ଗ ପରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କଲା ମହାରାଷ୍ଟ୍ର। ମୁମ୍ବାଇରେ 75,549 ଜଣ କରୋନାରେ ଆକ୍ରାନ୍ତ, 24 ଘଣ୍ଟା ଭିତରେ 77 ଜଣ ପୋଲିସ କର୍ମଚାରୀ ସଂକ୍ରମିତ, 24 ଘଣ୍ଟା ଭିତରେ 156 ମୃତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 548,318 ଅଧିକ, 2,120,000 ସକ୍ରିୟ ସଂକ୍ରମିତ, 16,475 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦିଲ୍ଲୀରେ 83,077 ଜଣ ସଂକ୍ରମିତ, ଆରୋଗ୍ୟ ହାର 58.7% ବୃଦ୍ଧି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ, ଦେଶବ୍ୟାପୀ ଦଳ ପକ୍ଷରୁ ବିକ୍ଷୋଭ। ତୈଳ ଦର ବୃଦ୍ଧିକୁ ବିରୋଧ କଲେ ସୋନିଆ ଓ ରାହୁଲ। କଂଗ୍ରେସ ଶାସିତ ରାଜ୍ୟମାନେ ମଧ୍ୟ ଟିକସ ବଢାଇଛନ୍ତି ବୋଲି ଅଭିଯୋଗ କଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ନ ଯୁଦ୍ଧର ଆଶଙ୍କା ଭିତରେ ବଢିବ ଭାରତର ଶକ୍ତି। ଜୁଲାଇ 17 ତାରିଖରେ ଭାରତ ଆସିବ 4 ବହୁଚର୍ଚ୍ଚିତ ରାଫେଲ ଯୁଦ୍ଧ ବିମାନ। ହରିୟାଣାର ଅମ୍ବାଲା ବାୟୁସେନା ଘାଟିରେ ରହିବ ରାଫେଲ। ଆସାମର ବନ୍ୟା ପରିସ୍ଥିତି ଗୁରୁତର, 9,25,000 ଲୋକ ବିପନ୍ନ। ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ବନ୍ୟା ଆଶଙ୍କା। ବିହାରରେ ବଢୁଛି ମହାନନ୍ଦା, ବହୁ ଅଞ୍ଚଳ ବନ୍ୟା ଘେରରେ, ଏନ୍ଡିଆର୍ଏଫ୍ ନିୟୋଜନ। ଜମ୍ମୁ ଓ କାଶ୍ମୀର ରାଜନୀତିରେ ହଇଚଇ, ବିଚ୍ଛିନ୍ନତାବାଦୀ ସଂଗଠନ ହୁରିୟାତ କନ୍ଫରେନ୍ସର ମୁଖ୍ୟ ପଦରୁ ଇସ୍ତଫା ଦେଲେ ସୟଦ ଅଲ୍ଲୀ ସାହେବ ଗିଲାନି। ଅନନ୍ତନାଗରେ ଏନ୍କାଉଣ୍ଟର, 3 ଆତଙ୍କବାଦୀ ନିହତ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱରରେ ପୁଣି 25 କରୋନା ଆକ୍ରାନ୍ତ ଚିହ୍ନଟ, 23 ଜଣ ସ୍ଥାନୀୟ ଆକ୍ରାନ୍ତ, 2 ଜଣ କ୍ୱାରେଣ୍ଟାଇନ୍ରୁ। ରାଜ୍ୟରେ ମୋଟ 245 ଜଣ ପଜିଟିଭ ଚିହ୍ନଟ, କରୋନାରେ ମୃତ୍ୟୁବରଣ କଲେ ଆଉ 2 ଜଣ, ମୃତ୍ୟୁ ସଂଖ୍ୟା 23 ବୃଦ୍ଧି। ଓଡ଼ିଶାକୁ ଆସିଲା କରୋନା ଔଷଧ ରେମ୍ଡେସିଭର ଓ ଫାବିଫ୍ଲୁ। ଗଞ୍ଜାମ ଜିଲ୍ଲାରେ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଗୋଟିଏ ଦିନରେ 96 ଜଣ ପଜିଟିଭ ଚିହ୍ନଟ, 2 ଜଣଙ୍କର ମୃତ୍ୟୁ। ଛତ୍ରପୁର ଏନ୍ଏସ୍ସି ଅଞ୍ଚଳ ଜୁଲାଇ 6 ପର୍ଯ୍ୟନ୍ତ ସଟ୍ଡାଉନ, ଜୁଲାଇ 8 ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ସାଧାରଣ ଲୋକଙ୍କୁ ସରକାରୀ ଅଫିସ ମନା। ମଙ୍ଗଳବାର ଦିନ ମିଳିତ ଆରବ ଏମିରେଟ୍ସରୁ ଓଡ଼ିଶା ଫେରିବେ ଆଉ 215 ଜଣ ପ୍ରବାସୀ ଓଡ଼ିଆ, ପୁଣି ପ୍ରବାସୀଙ୍କୁ ବିମାନରେ ଆଣିବେ ଓଡ଼ିଆ ବୈମାନିକ କ୍ୟାପ୍ଟେନ ମଧୁ ପଟ୍ଟନାୟକ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ, ରାଜଭବନ ଆଗରେ କଂଗ୍ରେସର ବିକ୍ଷୋଭ, ରାଜ୍ୟର ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ, ରାଜ୍ୟପାଳଙ୍କୁ ସ୍ମାରକପତ୍ର। COVID-19 ନିୟମ ନ ମାନି ମୟୂରଭଞ୍ଜରେ ଜନ୍ମଦିନ ଉତ୍ସବ ପାଳନ କରି ଅଡୁଆରେ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, ସମାଲୋଚନା କଲେ ବିଜେପି ନେତା ବିଷ୍ଣୁ ସେଠୀ, ଗୋଲକ ମହାପାତ୍ର ଓ କଂଗ୍ରେସ ନେତା ରଞ୍ଜିତ ବିଶ୍ୱାଳ। କୋଣାର୍କରେ ବିଚ୍ ରାସ୍ତାରେ ଡକାୟତି, ବାଇକ୍ରେ ଆସି 3,00,000 ଝାମ୍ପି ନେଲେ ଦୁର୍ବୃତ୍ତ, ଆକ୍ରମଣରେ ଜଣେ ଆହତ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବା ବେଳେ ଦେଶରେ କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦାମ ବଢିବାରେ ଲାଗିଛି। ଲକଡାଉନ ପୂର୍ବରୁ ଡିଜେଲ ଲିଟର 62.30 ଥିବା ବେଳେ ଏବେ ତାହା 80.40 ବୃଦ୍ଧି ପାଇଛି। ସେହିଭଳି ପେଟ୍ରୋଲ ଲିଟର 69.40 ଥିବା ବେଳେ ବର୍ତ୍ତମାନ ତାହା 80.38 ପହଞ୍ଚିଛି। କରୋନା ମହାମାରୀ ସଂକଟ ବେଳେ ଏଭଳି ତୈଳ ଦର ବୃଦ୍ଧି ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଗତ 21 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା 9.25 ବୃଦ୍ଧି ପାଇଥିବା ବେଳେ ଡିଜେଲ ଦାମ 10.85 ବଢିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଜନସାଧାରଣ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟ ସମସ୍ତ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସୋମବାର ଦିନ ଅଖିଳ ଭାରତ କଂଗ୍ରେସ କମିଟି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ଅଖିଳ ଭାରତ କଂଗ୍ରେସ କମିଟି ସଭ୍ୟ ଅମୀୟ କୁମାର ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ବିଶ୍ୱଭୂଷଣ ଦାସ, ପୁରୀ ଜିଲ୍ଲା ଉପସଭାପତି ବୀରେନ୍ଦ୍ର ଭୂଷଣ ହୁତା, କଂଗ୍ରେସ ନେତା ଦିଲୀପ କୁମାର ନାୟକ, ଅଜିତ କୁମାର ମଙ୍ଗରାଜ, ଜୟନାରାୟଣ ପଟ୍ଟନାୟକ, ଲଲାଟେନ୍ଦୁ ଦାସ, ନାରୀ ନେତ୍ରୀ ବିଦ୍ୟୁତ୍ଲତା ଆଚାର୍ଯ୍ୟ, ନିରୁପମା ପାତ୍ର ଏହାର ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ଞାନରଞ୍ଜନ ପଟ୍ଟନାୟକ, ସୁକାନ୍ତ କୁମାର ପ୍ରଧାନ, ନିରଞ୍ଜନ ରଥ, ଅମୀୟ ମହାପାତ୍ର, ଦେବେନ୍ଦ୍ର କୁମାର ରାଉତରାୟ, ଭୀମସେନ ପ୍ରଧାନ, ଉମାପଦ ମିଶ୍ର,
କାଳୀପ୍ରସାଦ ନାୟକ, ଆର୍ତତ୍ରାଣ ସାହୁ, ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ଦିବେଶ ଚନ୍ଦ୍ର ରଥ ଓ ସଞ୍ଜୟ କୁମାର ନାୟକ ପ୍ରମୁଖ ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଲେଜ ଜମିରେ ପାର୍କ ଓ ବ୍ୟବସାୟିକ ସୌଧ ନିର୍ମାଣ ପାଇଁ ଯୋଜନା। ଏକ ପକ୍ଷରେ ରାଜ୍ୟର ଅନ୍ୟତମ ଐତିହ୍ୟ ସମ୍ପନ୍ନ ପୁରାତନ ଉଚ୍ଚ ଶିକ୍ଷାନୁଷ୍ଠାନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ୟୁନିଟାରୀ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଅନ୍ୟ ପକ୍ଷରେ ଦୀର୍ଘ 78 ବର୍ଷ ହେଲା କଲେଜ ନାମରେ ରହିଥିବା ଜମିରେ ପାର୍କ ଓ ବ୍ୟବସାୟିକ ସୌଧ ନିର୍ମାଣ ପାଇଁ ଚାଲିଛି ମସୁଧା। ଏହି ଜମି ହସ୍ତାନ୍ତର ଉଦ୍ୟମକୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ର ପରିଷଦ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ମହାବିଦ୍ୟାଳୟର ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ତଥା ସମାଜର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ଗଠିତ ଏହି ପରିଷଦ ପାର୍କ ପ୍ରତିଷ୍ଠା ପାଇଁ ଶିକ୍ଷାନୁଷ୍ଠାନର ଜମି ଉପଯୋଗ କରିବାର ବୈଧତା ତଥା ଯଥାର୍ଥତାକୁ ନେଇ ପ୍ରଶ୍ନ ଉଠାଇଛି। ସୋମବାର ଦିନ ରାଣୀ ସତୀଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଭାପତି ଆଡଭୋକେଟ୍ ପ୍ରେମାନନ୍ଦ ମହାନ୍ତି, ଉପସଭାପତି ରାଜେଶ ମିଶ୍ର, ସମ୍ପାଦକ ସଂଗ୍ରାମ କେଶରୀ ଦାସ, ମହାବିଦ୍ୟାଳୟର ପୂର୍ବତନ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ପ୍ରଧାନ, ପରିଷଦର ଉପଦେଷ୍ଟା ଆଡଭୋକେଟ୍ ଅଶୋକ କୁମାର ଦାସ ପ୍ରକାଶ କରିଥିଲେ ଯେ ଦେଶ ସ୍ୱାଧୀନ ହେବା ପୂର୍ବରୁ ପ୍ରତିଷ୍ଠିତ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଏକ ଖ୍ୟାତି ସମ୍ପନ୍ନ ଶିକ୍ଷାନୁଷ୍ଠାନ ରୂପେ ପରିଚିତ। ଅବିଭକ୍ତ ପୁରୀ ଜିଲ୍ଲାବାସୀଙ୍କର ଏହି ମହାବିଦ୍ୟାଳୟ ଗର୍ବ ଓ ଗୌରବ। ଏହି ମହାବିଦ୍ୟାଳୟର ପରିସର ବୃଦ୍ଧି ପାଇଁ ପ୍ରସ୍ତାବ ରହିଥିବା ବେଳେ ମହାବିଦ୍ୟାଳୟ ନାମରେ ପ୍ରାୟ 8 ଦଶନ୍ଧି ଧରି ରହିଥିବା ଜମିକୁ ଅନ୍ୟ ଉଦ୍ଦେଶ୍ୟରେ ଉପଯୋଗ ପାଇଁ ଶିକ୍ଷାନୁଷ୍ଠାନ ଠାରୁ ଛଡ଼ାଇ ନିଆଯାଉଛି। ଏହି ଜମିର ପରିମାଣ 11 ଏକର 3 ଡେସିମିଲ ଥିବା ବେଳେ ଚଞ୍ଚକତା କରାଯାଇ ସେଥିମଧ୍ୟରୁ 9 ଏକର 50 ଡେସିମିଲ ଜମିକୁ ଏକ ପାର୍କ ପାଇଁ ନଗର ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ସରକାର ଉଦ୍ୟମ ଚଳାଇଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। ପରିଷଦର କର୍ମକର୍ତ୍ତାମାନେ ଦର୍ଶାଇଥିଲେ ଯେ ପାର୍କ ନିର୍ମାଣ ପାଇଁ ଉକ୍ତ ଜମିରୁ ଶିକ୍ଷା ବିଭାଗ ମାଲିକାନାକୁ ହଟାଇବା ପାଇଁ ପୁରୀ କୋଣାର୍କ ଉନ୍ନୟନ ସଂସ୍ଥାର ସଚିବ ଆବେଦନ କରିଥିଲେ। ସିଦ୍ଧ ମହାବୀର ମୌଜାର ଖାତା ନମ୍ବର 270 ରହିଥିବା ପ୍ଲଟ ନମ୍ବର 210, 211 ଓ 288 ପିକୁ ପୃଥକ କରି ହସ୍ତାନ୍ତର କରାଯିବାକୁ ପିକେଡିଏ ସଚିବ ତାଙ୍କ ପତ୍ରରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ଜଣାଇଥିଲେ ଯେ ସ୍ୱତୁଲିପି ଯାଞ୍ଚରୁ ଏହି ଜମି ଶିକ୍ଷା ବିଭାଗ ମାଲିକାନାରେ ଥିବା ଜଣାପଡ଼ିଛି। ତେଣୁ ଉକ୍ତ ଜମି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ତହସିଲଦାର ଉପଜିଲ୍ଲାପାଳଙ୍କୁ ଚିଠି ନମ୍ବର 3367 ତା 18/6/2020 ଜଣାଇଛନ୍ତି। ଏହି ଜମିରେ ଅଧ୍ୟାପକ କଲୋନୀ ରହିଥିବା ବେଳେ 6ଟି ପ୍ଲଟ ଖାଲି ପଡ଼ିଛି। ଅଧ୍ୟାପକ କଲୋନୀର ଉନ୍ନୟନ ପାଇଁ ଇତିମଧ୍ୟରେ 12 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇଛି। ଯୁକ୍ତ 2 ବା କନିଷ୍ଠ ମହାବିଦ୍ୟାଳୟ ଉକ୍ତ ଜମିକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏଥିପ୍ରତି ଆଖି ବୁଜି ଦେଇ ସରକାର ପାର୍କ ନିର୍ମାଣ ପାଇଁ ଜମିର ଉପଯୋଗ କରିବାକୁ ଯାଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏଭଳି କାର୍ଯ୍ୟକୁ ଛାତ୍ର ସମାଜ ଓ ବୁଦ୍ଧିଜୀବୀ ନିନ୍ଦା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହି ଉଦ୍ୟମ ବିରୋଧରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପରିଷଦର କର୍ମକର୍ତ୍ତାମାନେ ଘୋଷଣା କରିଥିଲେ। 1944 ଠାରୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ନାଁରେ ଯେଉଁ ଜାଗା ଥିଲା ଏବଂ 1991 ସେଟଲମେଣ୍ଟ ରେକର୍ଡ ଅଫ୍ ରାଇଟ୍ରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀ ନାମରେ ଯେଉଁ ଲ୍ୟାଣ୍ଡ ତକ ରେକର୍ଡ ହୋଇଥିଲା ସେଥିରୁ 10 ଏକର ଜାଗା ପ୍ରଶାସନ ଚାହୁଁଛି ACS କଲେଜ ନାଁରୁ କାଟି ଏଚ୍ ଆଣ୍ଡ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ନେବ, ସେଠି ପାର୍କ କରିବାର ଯୋଜନା ଅଛି। ଆମ ଏ ପୁରାତନ ଛାତ୍ର ସମାଜ ପୁରୀବାସୀ ବିଭିନ୍ନ ବର୍ଗର ଯେଉଁମାନେ ବ୍ୟକ୍ତିବିଶେଷ ସମସ୍ତେ ଆମେ ଏକାଠି ହେଇଛୁ ଏଇଥିପାଇଁକା ଯେ ଯେତେବେଳେ ଶିକ୍ଷାର ଆବଶ୍ୟକତା ରହିଛି ପୁରୀ ସହରରେ ବର୍ତ୍ତମାନ ଗୋଟେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି, ସେଇ ଜାଗା ଏକ ବିଶ୍ୱବିଦ୍ୟାଳୟ ତିଆରି କରିବା ପାଇଁ ସାହାଯ୍ୟ ହୋଇପାରେ। ସେହି ଅବସ୍ଥାରେ ACS କଲେଜ ନାଁରେ ଥିବା ଜାଗାକୁ ନେଇକରି କାଟିକିରି ଅନ୍ୟ କାହାକୁ ଦେଇଦେବା ଏକ ସାଙ୍ଘାତିକ ଚକ୍ରାନ୍ତର ସୂଚନା ଦେଉଛି। ତେଣୁ ଆମେ ତାକୁ କେମିତି ACS କଲେଜ ନାଁରେ ସେ ଜାଗା ରହୁ ଏବଂ ତା ନାଁରୁ ସେ ଜାଗା କଟା ନଯାଉ ସେଇ ଦାବିରେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଏବଂ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ୱାର୍ଣ୍ଣିଂ ଦେଉଛୁ ଯେ ଶିକ୍ଷାର ଯେତେବେଳେ ଜାଗାର ଆବଶ୍ୟକତା ଅଛି ପୁରୀ ସହରର ଭବିଷ୍ୟତର ପିଢ଼ି ଯେତେବେଳେ ଏଠି ସ୍କୁଲ କଲେଜ ହେବ ସେମାନେ ଶିକ୍ଷା ପାଇବାର ସମ୍ଭାବନା ରହିଛି, ଏଭଳି ଗୋଟିଏ ଚକ୍ରାନ୍ତରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ACS କଲେଜର ଜାଗା ସହିତ କୌଣସି ଖେଳ ଖେଳନ୍ତୁ ନାହିଁ। ଆମେ ଡିମାଣ୍ଡ କରୁଛୁ ବର୍ତ୍ତମାନ ସେ ଜାଗା ସେହି ACS କଲେଜ ନାଁରେ ରହୁ, ତାକୁ ତୁରନ୍ତ ତାକୁ ଗୋଟେ ବାଡ଼ ପାଚେରୀ ବୁଲାଯାଉ, ସୁରକ୍ଷିତ ରଖାଯାଉ ଏବଂ ସେଥିରେ ୟୁନିଭର୍ସିଟି କରିବା ପାଇଁ ଯେଉଁ ଯୋଜନା ରହିଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଜିଲ୍ଲାପାଳ ଯେହେତୁ ACS କଲେଜର
ଅନେକ ଦିନ ଧରି ପରିଚାଳକ ଥିଲେ, ସିଏ ବର୍ତ୍ତମାନ ତାର ଦାୟିତ୍ୱ ନିଅନ୍ତୁ, କେମିତି ଏସିଏସ୍ କଲେଜର ଉନ୍ନତି ହେବ, ଜିଲ୍ଲା ପ୍ରଶାସନ ତାର ଦାୟିତ୍ୱ ନେଉ ଏବଂ କାର୍ଯ୍ୟ କରୁ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ୍ ଷ୍ଟାର୍ ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ୍ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକ୍ଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କି ମହାନବ ପୁରୀ। ଫୋନ୍ ନମ୍ବର 06752255382 255383 2553384। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା। COVID-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବାଲୁକା କଳା ମାଧ୍ୟମରେ ଜନସଚେତନତା ସୃଷ୍ଟି କରୁଥିବା ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଦ୍ୱାରା ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଶ୍ରୀ ସାହୁ କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମାସ୍କ ପରିଧାନ କରିବାକୁ ପରାମର୍ଶ ଦେବା ସହ ମାସ୍କ ବଣ୍ଟନ କରିଥିଲେ। June 30 ମଙ୍ଗଳବାର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିନା ଭକ୍ତରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ସନ୍ଧ୍ୟା ଦର୍ଶନ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାତଃ 2:00 ଦ୍ୱାର ଫିଟି, 2:30 ମଙ୍ଗଳ ଆଳତୀ କରାଯିବ, 3:00 ମୈଲମ ତଡ଼ପ ଲାଗି, 4:00 ଅବକାଶ, 4:15 ରୋଷହୋମ, 4:30 ସୂର୍ଯ୍ୟପୂଜା, 4:45 ଦ୍ୱାରପାଳ ପୂଜା, 5:00 ବେଶଶେଷ, 5:30 ଗୋପାଳ ବଲ୍ଲଭ ଭୋଗ ଓ 6:00-7:00 ମଧ୍ୟରେ ସକାଳ ଧୂପ, 6:30-8:00 ମଧ୍ୟରେ ଭୋଗମଣ୍ଡପ ପୂଜା ସମ୍ପନ୍ନ ହେବ, 8:15 ମୈଲମ, 9:00 ଯାତ୍ରାଙ୍ଗୀ ମହାସ୍ନାନ, 9:30 ସର୍ବାଙ୍ଗ, 10:15 ନୂଆ ଲୁଗା ଲାଗି ବେଶ, 11:00-12:00 ମଧ୍ୟରେ ମଧ୍ୟାହ୍ନ ଧୂପ ଓ 12:15-13:00 ମଧ୍ୟରେ ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ହେବ, 15:00-2:00 ମଧ୍ୟରେ ମୈଲମ ଓ ବେଶ, 2:10 ସନ୍ଧ୍ୟା ଆଳତୀ, 2:40-4:00 ମଧ୍ୟରେ ସନ୍ଧ୍ୟା ଧୂପ ଓ ଆବଶ୍ୟକ ହେଲେ 2:50-4:50 ମଧ୍ୟରେ ତୃତୀୟ ଭୋଗମଣ୍ଡପ ଅନୁଷ୍ଠିତ ହେବ, 4:30 ରାହାସକୁ ଦିଅଁ ବିଜେ କରିବେ, 5:00 ମୈଲମ, 5:20 ଚନ୍ଦନ ଲାଗି, 6:00 ବଡ଼ସିଙ୍ଗାର ବେଶ, 6:30 ବଡ଼ସିଙ୍ଗାର ଭୋଗ ଓ 7:00 ପହୁଳ ଆଳତୀ କରାଯିବ, 7:15 ଶ୍ରୀମୁଖ ଖଣ୍ଡୁଆ, 7:30 ବାହୁଟ କଣ୍ଟ, 7:40-11:00 ମଧ୍ୟରେ ଚାରବନ୍ଧା, 11:00-4:00 ମଧ୍ୟରେ ଉଷୁମି ଲାଗି ନୀତି ସମ୍ପନ୍ନ କରାଯିବା ପାଇଁ ନୀତି ନିର୍ଘଣ୍ଟରେ ସମୟ ଧାର୍ଯ୍ୟ କରାଯାଇଛି। ଶ୍ରୀକ୍ଷେତ୍ରରେ ଥିବା 5 ପ୍ରଧାନ ଶୈବପୀଠ ଶ୍ରୀଲୋକନାଥ, ଶ୍ରୀ କପାଳ ମୋଚନ,
ଶ୍ରୀ ମାର୍କିଣ୍ଡେୟ, ଶ୍ରୀ ନୀଳକଣ୍ଠେଶ୍ୱର ଓ ଶ୍ରୀ ଯମେଶ୍ୱରଙ୍କ ମଧ୍ୟରୁ ଯମେଶ୍ୱରଙ୍କର ପୀଠର ଏକ ସ୍ୱତନ୍ତ୍ର ରହିଛି। ଯମେଶ୍ୱର ହେଉଛନ୍ତି ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ। ଗୌଡ଼ବଡ଼ ସାହିରେ ଅବସ୍ଥିତ ଏହି ଶିବ ମନ୍ଦିର ପଣ୍ଡୁ ଆଶ୍ରମ ରୂପେ ମଧ୍ୟ ପରିଚିତ। ରାମାୟଣ ଯୁଗରେ ଦଶାନନ ରାବଣ ଏହି ଆଶ୍ରମ ପରିସରରେ ଥିବା ନିକୁମ୍ଭିଲା ବଟବୃକ୍ଷ ମୂଳକୁ ଆସି ଶିବଙ୍କୁ ଦର୍ଶନ କରିଥାଏ ବୋଲି ପୌରାଣିକ ମତ ରହିଛି। ଏବେ ବି ଶ୍ରୀରାମନବମୀ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ନୀତି ସହ ଯମେଶ୍ୱର ମନ୍ଦିରର ସମ୍ପର୍କ ରହିଛି। ସେତୁବନ୍ଧ ପ୍ରସ୍ତାବ ଦିନ ରାବଣ ଏହି ନିକୁମ୍ଭିଲା ବଟବୃକ୍ଷ ମୂଳରେ ଯଜ୍ଞ କରିବାର ବିଧି ରହିଛି। ଅବଶ୍ୟ ଶ୍ରୀମନ୍ଦିର ଭିତରେ ଭୂପତନଠାରୁ ବହୁ ନିଚରେ ଐଶ୍ୱନେଶ୍ୱର ଶିବ ମନ୍ଦିର ରହିଛି। ରାସ୍ତା ପତନଠାରୁ ବହୁତଳ ଅବସ୍ଥିତ ଶୈବପୀଠ ଦ୍ୱୟ ହେଲା କପାଳମୋଚନ ଓ ଯମେଶ୍ୱର ମନ୍ଦିର ବା ଆଶ୍ରମ। ଏହି ମନ୍ଦିର ଦ୍ୱୟ ଭୂମି ପତନଠାରୁ ପ୍ରାୟ 30-50 ମିଟର ତଳେ ଅବସ୍ଥିତ। ପ୍ରଭୁ ଯମେଶ୍ୱର ଉଭୟ ହର ଓ ହରିଙ୍କର ସମିଶ୍ରଣ। ଚନ୍ଦନ ଯାତ୍ରା ସମୟରେ ଅନ୍ୟ 4 ମହାଦେବଙ୍କ ସହ ଯମେଶ୍ୱର ଚାପ ଖେଳିବା ପାଇଁ ନରେନ୍ଦ୍ର ସରୋବରକୁ ଯାଇଥାନ୍ତି। ଯମେଶ୍ୱରଙ୍କ ମନ୍ଦିରର ଗଠନ ଶୈଳୀରେ ଏକ ସ୍ୱତନ୍ତ୍ର ପରିଲକ୍ଷିତ ହୁଏ। ପ୍ରାୟ 35 ହାତ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ଏକ ଗଭୀର ପୁଷ୍କରଣୀ ମଧ୍ୟରେ ଅବସ୍ଥିତ ଥିବା ଭଳି ପ୍ରତୀତ ହୁଏ। ମନ୍ଦିରର ଚତୁଃପାର୍ଶ୍ୱ ପଥର ପାଚେରୀ ଦ୍ୱାରା ପରିବେଷ୍ଟିତ। ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ ଓ କୁମାର ପୂର୍ଣ୍ଣିମା ଦିନ ସୁଦର୍ଶନ ବିମାନରେ ପଣ୍ଡୁ ଆଶ୍ରମ ବା ଯମେଶ୍ୱର ମନ୍ଦିରକୁ ବିଜେ କରିଥାନ୍ତି ଓ ସେଠାରେ ପନ୍ତିଭୋଗ ସମର୍ପଣ କରାଯାଇଥାଏ। ଯମେଶ୍ୱର ମହାଦେବ ଲିଙ୍ଗ ରୂପରେ ବିଦ୍ୟମାନ। ଏହି ଲିଙ୍ଗ ଯୋଡ଼ା ଲିଙ୍ଗ, ଶକ୍ତିର ଅଭ୍ୟନ୍ତର ହିରଣ୍ୟ ଗର୍ଭ ସଦୃଶ ଓ ଏହାର ନିମ୍ନ ଭାଗରେ ଏକ ଫାଟ ବା ଜଳା ରହିଛି। ଫାଟ ତଳକୁ ରହିଛନ୍ତି ଯୋଡ଼ା ଲିଙ୍ଗ। ଅନ୍ୟାନ୍ୟ ଶୈବପୀଠରେ ପୂଜା ପାଉଥିବା ଲିଙ୍ଗମାନଙ୍କଠାରୁ ଏହି ଲିଙ୍ଗର ଗଠନ ବା ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ପୃଥକ। କେବେ ଏହି ମନ୍ଦିର ନିର୍ମିତ ହୋଇଥିଲା ଓ କିଏ ଏହାକୁ ନିର୍ମାଣ କରିଥିଲେ ସେ ସମ୍ପର୍କରେ କୌଣସି ପ୍ରାମାଣିକ ଐତିହାସିକ ତଥ୍ୟ ନାହିଁ, କିନ୍ତୁ ଏହାର ସ୍ଥାପତ୍ୟ ଶୈଳୀ ଦୃଷ୍ଟିରୁ ମନ୍ଦିରଟି ଖୁବ୍ ପ୍ରାଚୀନ ବୋଲି ମନା କରାଯାଏ। ଯମେଶ୍ୱର ମହାଦେବଙ୍କର ଅନ୍ୟ ଏକ ସ୍ୱତନ୍ତ୍ର ହେଲା ଶିବ ବିବାହ ବା ଶୀତଳ ଷଷ୍ଠୀ। ଯାତ୍ରା ବେଳେ ଅନ୍ୟ ମହାଦେବ ବୃଷଭ ପୃଷ୍ଠରେ ବସି ପଙ୍କ୍ତିଭୋଗ ପାଇଁ ବିଭିନ୍ନ ସାହି ପରିକ୍ରମା କରୁଥିବା ବେଳେ ଯମେଶ୍ୱରଙ୍କର ଚଳନ୍ତି ପ୍ରତିମା ରଥ ଉପରେ ବସି ଶ୍ରୀମନ୍ଦିରକୁ ଯାଇଥାନ୍ତି। ଶୀତଳ ଷଷ୍ଠୀ ଅବସରରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ତା ପରଦିନ ପଞ୍ଚୁପାଣ୍ଡବ ନାମରେ ପରିଚିତ 5 ମହାଦେବ ଲୋକନାଥ, କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେୟ ଓ ଯମେଶ୍ୱର ନବବିବାହିତା ପତ୍ନୀଙ୍କ ସହ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ପଞ୍ଚୁଗ୍ରାସୀ ନୀତି ସମ୍ପନ୍ନ ହୁଏ। ପରେ ଶ୍ରୀନଗରରେ ସେମାନଙ୍କୁ ବନ୍ଦାପନା କରାଯିବାର ବିଧି ରହିଛି। ଯମେଶ୍ୱରଙ୍କୁ ଦର୍ଶନ କଲେ ବିଶେଷ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯମେଶ୍ୱରଙ୍କର ମନ୍ଦିର ନିକଟରେ ଅବସ୍ଥିତ ଅବଲୋକେଶ୍ୱର ମନ୍ଦିର। ଅବଲୋକେଶ୍ୱର ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଦେବତା ବୋଲି ବିଶ୍ୱାସ କରାଯାଏ। ଏହି ପୀଠର ଅନ୍ୟ ନାମ ହେଲା ଯମନକ ତୀର୍ଥ। ଯମେଶ୍ୱରଙ୍କ ନିକଟରେ ଏକ କୂପ ରହିଛି। ଏହି କୂପ ଯମନକ ତୀର୍ଥ ଭାବେ ଜଣାଶୁଣା। ଯମନକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ବନ୍ଧ୍ୟା ମହିଳା ବି ସନ୍ତାନବତୀ ହୋଇଥାନ୍ତି ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି। ଯମେଶ୍ୱରଙ୍କର ଅନ୍ୟ ଏକ ସ୍ୱତନ୍ତ୍ର ହେଲା ରଥଯାତ୍ରା ସମୟରେ ଏଠାରେ ଅନ୍ନପ୍ରସାଦ ଭୋଗ କରାଯାଏ। ପୁରୀରେ ଅବସ୍ଥିତ ଅନ୍ୟ 4 ଶୈବପୀଠରେ ଏକାଦଶୀ ତିଥିରେ ଅନ୍ନପ୍ରସାଦ ରନ୍ଧନ କରାଗଲେ ତାହା କେହି ଖାଆନ୍ତି ନାହିଁ, ମାତ୍ର କେବଳ ଯମେଶ୍ୱରଙ୍କ ଅନ୍ନପ୍ରସାଦ ଏକାଦଶୀ ତିଥିରେ ସେବନ କରାଯାଇପାରେ। ଯମେଶ୍ୱରଙ୍କର 2 ପ୍ରସିଦ୍ଧ ଯାତ୍ରା ହେଲା ଶୀତଳ ଷଷ୍ଠୀ ଓ ଯମ ଦ୍ୱିତୀୟା। ଶୀତଳ ଷଷ୍ଠୀ ପର୍ବ ଅବସରରେ ଯମେଶ୍ୱରଙ୍କର ଚଳନ୍ତି ପ୍ରତିମା ଏକ ବିମାନର ହରଚଣ୍ଡୀ ସାହି ପରିକ୍ରମା କରିଥାନ୍ତି। ଏହି ପରିକ୍ରମା ବେଳେ ବହୁ ଆତସବାଜି ଫୁଟାଯାଇଥାଏ। ଯମେଶ୍ୱର ଦୋହଲ ଭାବେ ଜଣାଶୁଣା ଏହି ଆଡ଼ମ୍ବରପୂର୍ଣ୍ଣ ଓ ଆକର୍ଷଣୀୟ ଶୋଭାଯାତ୍ରା ଦେଖିବା ପାଇଁ ବିପୁଳ ଜନସମାଗମ ହୋଇଥାଏ। ତେବେ ଅର୍ଥ ଅଭାବ ଯୋଗୁଁ ଆଉ ସେ ଆଡ଼ମ୍ବର ପରିଲକ୍ଷିତ ହେଉନାହିଁ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଯମ ଦ୍ୱିତୀୟା ପର୍ବ ପାଳିତ ହୁଏ। ଯମ ଦ୍ୱିତୀୟ ଅବସରରେ ଯମେଶ୍ୱରଙ୍କର ମନ୍ଦିର ନିକଟରେ ସୃଷ୍ଟି ହୁଏ ଏକ ମେଳା ଭଳି ଉତ୍ସବ ମୁଖର ପରିବେଶ। ପୁରୀ ସହର ଓ ପଞ୍ଚକୋଶୀ ଅଞ୍ଚଳରୁ ବହୁ ଦର୍ଶନାର୍ଥୀ ଏହି ଦିନ ଯମେଶ୍ୱରଙ୍କ ଦର୍ଶନ ପାଇଁ ଆସିଥାନ୍ତି। କାର୍ତ୍ତିକ ବ୍ରତ ପାଳନ କରୁଥିବା ବହୁ ମହିଳା ସେଦିନ ଯମେଶ୍ୱରଙ୍କୁ ଦର୍ଶନ କରନ୍ତି। ଏହି ଅବସରରେ ଯମଜମନୀ ପୂଜା ଅନୁଷ୍ଠିତ ହୁଏ। ଶିବରାତ୍ରି ବା ଜାଗର ଦିନ ବହୁ ଭକ୍ତ ନରନାରୀ ରାତ୍ରି ଉଜାଗର ରହି ଜାଗର ଜାଳିଥାନ୍ତି। ଶ୍ରୀଲୋକନାଥଙ୍କ ମନ୍ଦିର ଭଳି ଶିବରାତ୍ରିରେ ଯମେଶ୍ୱରଙ୍କ ମନ୍ଦିରରେ ମଧ୍ୟ ହରିହର ଭେଟ ହୁଏ। ଯମେଶ୍ୱର ମନ୍ଦିର ଏକ ପ୍ରାଚୀନ ଶୈବପୀଠ ହୋଇଥିଲେ ମଧ୍ୟ
ଏହାର ସୁରକ୍ଷା ପ୍ରତି ଉପଯୁକ୍ତ ଧ୍ୟାନ ଦିଆଯାଉନାହିଁ। ଅର୍ଥ ଅଭାବରୁ ମନ୍ଦିରରେ ପ୍ରତ୍ୟହ ଦୁଇଥର ଅନ୍ନଭୋଗ ହୋଇପାରୁନାହିଁ। ବିସ୍ମୟର ବିଷୟ, ଦେବୋତ୍ତର ବିଭାଗ ଏହି ପ୍ରସିଦ୍ଧ ଓ ପ୍ରାଚୀନ ଶିବ ମନ୍ଦିରର ସେବା ପୂଜା ପାଇଁ ଦୈନିକ ମାତ୍ର 25 ଟଙ୍କା ଅନୁଦାନ ବ୍ୟବସ୍ଥା କରିଛନ୍ତି। ଏହି ମନ୍ଦିରକୁ ଦର୍ଶନାର୍ଥୀଙ୍କ ଆଗମନ କ୍ରମେ ହ୍ରାସ ପାଇବାରେ ଲାଗିଛି। ଏଭଳି ଏକ ପ୍ରାଚୀନ ସ୍ଥାପତ୍ୟ ଶୈଳୀ ସମ୍ପନ୍ନ ମନ୍ଦିର ରହିଥିବା ବିଷୟରେ ପର୍ଯ୍ୟଟକମାନଙ୍କୁ ସୂଚନା ଦିଆଯାଉନଥିବାରୁ ପ୍ରାୟତଃ ପର୍ଯ୍ୟଟକ ଜମେଶ୍ୱରଙ୍କ ମନ୍ଦିରକୁ ଆସିନଥାନ୍ତି। ଯଥେଷ୍ଟ ସଂଖ୍ୟକ ଦର୍ଶନାର୍ଥୀ କିମ୍ବା ପର୍ଯ୍ୟଟକ ମନ୍ଦିରକୁ ଆସୁନଥିବାରୁ ପାଳିଆ ସେବକମାନେ ଶ୍ରୀଲୋକନାଥ ମନ୍ଦିରକୁ ଚାଲିଯାଉଛନ୍ତି। କେବଳ ସ୍ଥାନୀୟ ଅଞ୍ଚଳବାସୀ ହିଁ ଜମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଅଧିକାଂଶ ସମୟ ମନ୍ଦିର ବେଢ଼ା ନିର୍ଜନ ରହୁଥିବାରୁ ଚୋରି ଭୟରେ ଜମେଶ୍ୱରଙ୍କର ଚଳନ୍ତି ପ୍ରତିମାକୁ ଶ୍ରୀଜଗନ୍ନାଥ ମନ୍ଦିରର ଦକ୍ଷିଣ ଘରେ ରଖାଯାଉଛି। କେବଳ ବିଶେଷ ନୀତି ପାଇଁ ଦରକାର ହେଲେ ପାଳିଆ ସେବକମାନେ ଶ୍ରୀମନ୍ଦିରରୁ ଜମେଶ୍ୱରଙ୍କର ଚଳନ୍ତି ପ୍ରତିମା ଆଣି ନୀତି ଶେଷ ହେଲେ ପୁଣି ଦକ୍ଷିଣ ଘରକୁ ଫେରାଇ ଦେଇଥାନ୍ତି। ଜମେଶ୍ୱରଙ୍କ ମନ୍ଦିର ବେଢ଼ାରେ ବିରାଜମାନ କରିଛନ୍ତି ଦେବୀ ପାର୍ବତୀ। ପାର୍ବତୀଙ୍କ ମନ୍ଦିରରେ ନିୟମିତ ଭୋଗରାଗ କରାଯାଉନଥିବା କୁହାଯାଉଛି। ଦେବୋତ୍ତର ବିଭାଗର ଅନୁଦାନ ଏତେ ସ୍ୱଳ୍ପ ଯେ ବହୁଦିନ ହେଲା ଠାକୁରଙ୍କ ବାଳଭୋଗ ନୀତି ବନ୍ଦ ହୋଇଗଲାଣି। ପୂର୍ବରୁ ମନ୍ଦିରର କିଛି ଭୂସମ୍ପତ୍ତି ଥିଲା, ଭେଷ୍ଟିଂ ପରେ ଭୂସମ୍ପତ୍ତିରୁ କୌଣସି ଆୟ ଆସୁନାହିଁ। ଜମେଶ୍ୱର ଦେବଙ୍କ ପୂଜା ଅର୍ଚ୍ଚନା ପାଇଁ 20 ଘର ପାଳିଆ ସେବକ ଅଛନ୍ତି। ସେମାନଙ୍କୁ କୌଣସି ପାରିଶ୍ରମିକ ପ୍ରଦାନର ବ୍ୟବସ୍ଥା ମଧ୍ୟ ନାହିଁ। ଏଠାର ଆର୍ଥିକ ପରିସ୍ଥିତି ଏଭଳି ଦୟନୀୟ ହୋଇପଡ଼ିଛି ଯେ ଜମେଶ୍ୱରଙ୍କର ବିମାନ କାନ୍ଧିବା ପାଇଁ କାନ୍ଧିଆମାନଙ୍କୁ ପାରିଶ୍ରମିକ ଦେବା କଷ୍ଟକର ବ୍ୟାପାର। ଏହି ପ୍ରସିଦ୍ଧ ମନ୍ଦିରର ରକ୍ଷଣାବେକ୍ଷଣ, ସୁରକ୍ଷା ଏବଂ ସଂରକ୍ଷଣ ପ୍ରତି ଯଥାଯଥ ଧ୍ୟାନ ଦିଆଯାଉ ନାହିଁ, ଫଳରେ ଏହି ପ୍ରସିଦ୍ଧ ଶିବ ମନ୍ଦିର ଅବହେଳିତ ଅବସ୍ଥାରେ। ଭୂପତନଠାରୁ ବହୁ ତଳେ ମନ୍ଦିରଟି ନିର୍ମିତ ହୋଇଥିବାରୁ ଏହାକୁ ପରିବେଷ୍ଟନ କରାଯାଇଥିବା ପ୍ରାଚୀରର ସୁରକ୍ଷା ଏକାନ୍ତ ଅପରିହାର୍ଯ୍ୟ। ସୌଭାଗ୍ୟର ବିଷୟ ଯେ ଏହି ପ୍ରାଚୀନ ପ୍ରାଚୀରର ପ୍ରାୟତଃ ଅକ୍ଷତ ଅବସ୍ଥାରେ ଏପର୍ଯ୍ୟନ୍ତ ରହିଛି। ପ୍ରାଚୀରର କିଛି ଅଂଶ ଭୁଶୁଡ଼ି ପଡ଼ିବା ପରେ ତାର ମରାମତି କରାଯାଇଛି। ଦେବୋତ୍ତର ବିଭାଗ ଏହି ପୁରାତନ ମନ୍ଦିର ପ୍ରତି ବିଶେଷ ଦୃଷ୍ଟି ଦେଉନଥିବାରୁ ମନ୍ଦିରର ଉନ୍ନତି ପାଇଁ 20 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠିତ ହୋଇଛି। କମିଟି ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଯଥାସାଧ୍ୟ ଉଦ୍ୟମ କରିଆସୁଛି। ତେବେ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରାଚୀନ ସ୍ଥାପତ୍ୟ ସମ୍ପନ୍ନ ଧର୍ମପୀଠର ସୁରକ୍ଷା ତଥା ବିକାଶ ପଥରେ ଉଦ୍ୟମ କରାଯିବା ଅପରିହାର୍ଯ୍ୟ ହୋଇପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.2°C ଓ ସର୍ବନିମ୍ନ ତାପମାତ୍ରା 25.2°C ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85% ଥିବା ବେଳେ ଅପରାହ୍ନରେ 80% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।